ସାରର ଅଭାବୀ ବିକ୍ରି, ଚଢ଼ା ଦରରେ ସାର କିଣୁଛି ଚାଷୀ, କଳା ବଜାରୀ ନେଇ ଚାଷୀ ଅସନ୍ତୋଷ। ସୁବର୍ଣ୍ଣପୁର ଜିଲ୍ଲାରେ ସାରର ଅଭାବ ଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାକୁ ପ୍ରାୟ 8000 ମେଟ୍ରିକ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି, ହେଲେ ପୁରା ଜିଲ୍ଲାରେ 64 ସମବାୟ ସମିତିକୁ ବାଦ ଦେଲେ 9 ହୋଲସେଲର ଓ 240 ରିଟେଲରକୁ ସାର ଓ କୀଟନାଶକ ଔଷଧ ବିକ୍ରି କରିବାକୁ ଜିଲ୍ଲା କୃଷି ବିଭାଗ ଲାଇସେନ୍ସ ଦେଇଛି। ହେଲେ ଅନେକ ବ୍ୟବସାୟୀ ବେଆଇନ ଭାବେ ସାର ବିକ୍ରି କରୁଥିବା ବେଳେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଜିଲ୍ଲାରେ ଉପଯୁକ୍ତ ପରିମାଣରେ ୟୁରିଆ ସାର ରହିଥିବା ବେଳେ ସାରର କଳାବଜାରୀ କଥାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଯେ ଆଜି ଧାନ ଆଉ କପା ଚାଷ ବହୁମାତ୍ରାରେ ଜମିକେ ଚାଷ କରାଯାଇଛି, ଉଦ୍ୟୋଗୀ ଚାଷୀମାନେ ଅଛନ୍, କିନ୍ତୁ ୟୁରିଆ ସାରର ଅଭାବ ଲାଗି ଚାଷ ଏକଦମ ଭୁଷୁଡ଼ି ଯିବାକେ ବସଲାନ। ତେଣୁ ପ୍ରଶାସନ ଇତାର ପ୍ରତି ଦୃଷ୍ଟିଗୋଚର କରବାର ଆବଶ୍ୟକତା ରହିଛେ। ଆର୍ ୟୁରିଆ ସାରଟା ଅମଲର ମୁଖ୍ୟ ମାଧ୍ୟମ କହିଲେ ଅତ୍ୟୁକ୍ତି ନାହିଁ ହୁଏ। ଆମର ଯେତେଟା 64 ଆମର ଅଛି ପ୍ୟାକ୍ସରେ ଗଚ୍ଛିତ ଅଛି, ୟୁରିଆ ଅନ୍ୟାନ୍ୟ ସାରରୁ ଗଚ୍ଛିତ ଅଛି, ପ୍ରାଇଭେଟ୍ ଡିଲରଙ୍କ ମଧ୍ୟରେ ଅଛି। ଆମର ମେ ମାସରେ ଗୋଟେ ରାକ୍ ଆସିଥିଲା ଡୁଙ୍ଗୁରିବାଲି ପଏଣ୍ଟରେ, ସେଠି 800-900 ମେଟ୍ରିକ ଟନ୍ ପାଖାପାଖି ୟୁରିଆ ସାର ଆସିଥିଲା। ଏବେ ଆମେ ସରକାରଙ୍କୁ ଲେଖିଛୁ ଆଉ ଗୋଟେ ରାକ୍ ବା ଅଧ ରାକ୍ ପଠାଇଲେ ଆମେ ହେବ, ତଥାପି ସାରର ବର୍ତ୍ତମାନ ସେମିତି ଅଭାବ ଦେଖାଯାଏ ନାହିଁ। ସାର ପ୍ରି ପୋଜିସନିଂ ପ୍ରାୟ ସବୁଆଡ଼େ ଅଛି ନା, ଆମର ତା ପାଇଁ ସ୍କ୍ୱାଡ଼ କରାହେଇଛି, ସ୍କ୍ୱାଡ଼ ବିଭିନ୍ନ ଜାଗାରେ ସ୍କ୍ୱାଡ଼ କରାହେଇଛି। ଆମର ଫର୍ଟିଲାଇଜର ଇନ୍ସପେକ୍ଟର ହେଉଛନ୍ତି ଲୋକାଲ ସହକାରୀ କୃଷି ଅଧିକାରୀ ମାନେ, ତାଙ୍କୁ କୁହାହେଇଛି ସେମାନେ ବୁଲି ବୁଲି ଏସବୁ କାମ କରିବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଲୋକ ସାଧାରଣତଃ ଖରିଫ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନର ବର୍ଷା ଚାଷ ଉପଯୋଗୀ ହୋଇଥିଲେ ସୁଦ୍ଧା ଅଞ୍ଚଳରେ ସାରର ଘୋର ଅଭାବ ଦେଖାଦେଇଛି। ଏମିତିକି ଚାଷୀମାନେ ସାର ପାଇଁ ସକାଳ 7:00 ଅପରାହ୍ନ 3:00 ଯାଏ ଲାଇନରେ ଛିଡ଼ା ହେଲେ ସୁଦ୍ଧା ସାର ପାଇପାରୁନଥିବା ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ଯୋଗାଇ ଦେଉଛନ୍ତି, ହେଲେ ରାଜ୍ୟ କୃଷି ବିଭାଗର ଅପାରଗତା ଅସ୍ଥାଣୁତା ଯୋଗୁଁ ଚାଷୀମାନେ କଳା ବଜାରରେ 500-600 ଟଙ୍କା ଦେଇ ୟୁରିଆ ସାର କିଣୁଥିବା ବେଳେ ଚାଷୀଙ୍କ ସାର ବ୍ୟାପକ ମାତ୍ରାରେ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକୁ ଚୋରାଚାଲାଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତ। ଏମିତିକି କେନ୍ଦ୍ର ସରକାର 50% ସବସିଡ୍ରେ ଯୋଗାଇ ଦେଉଥିବା କୀଟନାଶକ ଔଷଧ ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଖୋଲା ବଜାରରେ ଅଧିକ ଦରରେ ଚାଷୀ ଔଷଧ କିଣିବାକୁ ବାଧ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ତି। ସାର ଆଉ ମିଲବାରନି, ଲ୍ୟାମ୍ପ ନେଇ ମିଲବାରନି, ଧାର ଲମେଇ ଦେଉଛନ୍, କେତେ କେତେ ଆଉ ଘୁଚି ଘୁଚି ଲୁଗୁରା ପଲଉଛନ୍। ବର୍ଷା ସମୟ ଠିକ୍ ଅଛେ ଯେ ସାର ଆଉ ମିଲବାରନି, ଟୋଟାଲି ଆଜିକେ ଦେବାର କଥା ଛୁଟିଆ ଧାନ୍ତି ସାର, ସାର ତ ମିଲବାରନି, କେନ ଆଉ ଦେମୁ। ବର୍ତ୍ତମାନ ୟୁରିଆ ସାର ଦେବାର ସମୟ ପହଞ୍ଚି ଯାଇଛି, କିଛି ଆପଣଙ୍କର ମାଳ ଜମି ହଉ ବା ବେନା ଜମି ହଉ, ସେମାନଙ୍କରେ ଆପଣଙ୍କର ସାର ଦେବାର ସମୟ ଅତିବାହିତ ବି ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀକୁ ସାର ମିଳୁନାହିଁ। ଯେଉଁ ଭଳିଆ ଦୃଶ୍ୟ ଲ୍ୟାମ୍ପ ମାନଙ୍କରେ ମାନେ ଦେଖାଯାଉଛି, ଯେତେବେଳେ ସାର ପହଞ୍ଚୁଛି ଆପଣଙ୍କର ମାନେ ଗୋଟିଏ କିଲୋମିଟର ଧରିକି ଲୋକମାନେ ଲାଇନ୍ ଲାଗୁଛନ୍ତି, ସକାଳ 7:00-3:00 ପର୍ଯ୍ୟନ୍ତ ସେମାନେ ଲାଇନ୍ରେ ରହୁଛନ୍ତି, ସାର ସରିଯାଉଛି କିନ୍ତୁ ଲୋକ ରହିଯାଉଛନ୍ତି। ଏଠିକାର ବେପାରୀମାନେ ଓଡ଼ିଶା ସରକାରର ଅଧିକାରୀମାନଙ୍କର ସହ ସହାୟତା ସଲାସୁତୁରା କରିକି ଭିତରିଆ ବୁଝାମଣା କରିକି ଅଧିକ ଲାଭ ପାଇବା ପାଇଁ ଛତିଶଗଡ଼ ରାଜ୍ୟକୁ ବ୍ୟାପକ ମାତ୍ରାରେ ଚୋରାଚାଲାଣ ଚାଲିଛି ଓଡ଼ିଶାର ଚାଷୀଙ୍କର ସାର, ଆନ୍ଧ୍ରପ୍ରଦେଶକୁ ବ୍ୟାପକ ମାତ୍ରାରେ ଚୋରାଚାଲାଣ ଚାଲିଛି, ବଙ୍ଗାଲକୁ ବ୍ୟାପକ ମାତ୍ରାରେ ଚୋରାଚାଲାଣ ଚାଲିଛି। ଓଡ଼ିଶା ସରକାର କୃଷି ବିଭାଗର ସ୍ଥାଣୁତା କାରଣରୁ ଗମ୍ଭୀରତା ସହ ଚାଷ କାର୍ଯ୍ୟ କିଭଳି ଚାଷୀ କରିବେ, ୟୁରିଆ ସାର କିଭଳି ଚାଷୀଙ୍କ ପାଖରେ ପହଞ୍ଚିବ, ଏ ଦିଗରେ ରାଜ୍ୟ ସରକାର କୌଣସି ପ୍ରକାର ଭୂମିକା ନେଉନଥିବା କାରଣରୁ ଆଜି ଚାଷୀ ୟୁରିଆ ୟୁରିଆ ବୋଲି ଚାରିଆଡ଼େ ଚିତ୍କାର କରୁଛି। ୟୁରିଆ ସାର ମାର୍କେଟରେ 600 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଚାଷୀ ପାଖରେ ୟୁରିଆ ସାର ପହଞ୍ଚୁନି, ବ୍ଲାକ୍ରେ ଅନ୍ୟ ରାଜ୍ୟକୁ ଚାଲିଯାଉଛି। ତେବେ ଗୋଟିଏ ପଟେ ସରକାର ଚାଷୀମାନଙ୍କ ପାଇଁ ଉପଯୁକ୍ତ ପରିମାଣରେ ସାର ଉପଲବ୍ଧ ଥିବା କହୁଥିବା ବେଳେ ବାସ୍ତବ ଚିତ୍ର ଭିନ୍ନ ରହିଛି। କେତେବେଳେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି ତ କେତେବେଳେ କଳା ବଜାରୀର, ଯାହାକୁ ନେଇ ସରକାର ଏଥିପ୍ରତି ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।